ହାଇ ଫ୍ରେଣ୍ଡସ୍, ମୋ ଅନୁଜ ଓ ଆପଣ ସ୍ୱାଗତ ଓଡ଼ିଶା କ୍ରିକେଟରେ। ଆପଣମାନେ ସମସ୍ତେ ଜାଣିଥିବେ ଏବେ 2 ଦିନ ତଳେ ଆମ ରାଜ୍ୟ ସରକାର ନବୀନ କାର୍ଡ ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଏଇ ନବୀନ କାର୍ଡ କେଉଁମାନଙ୍କୁ ମିଳିପାରିବ, ନବୀନ କାର୍ଡର ଲାଭ କ'ଣ, ଆଉ ଏ କାର୍ଡକୁ ଆମେ କେମିତି ମଧ୍ୟ ପାଇପାରିବା, ଯାହା ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ଜଣେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ପୂର୍ବରୁ ଲାଇକ୍ଟେ ନିହାତି କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ପୂର୍ବରୁ ଆମର BSKY କାର୍ଡ ରହିଛି, ଯୋଉଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ମାଧ୍ୟମରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମଧ୍ୟ ମିଳିଥାଏ। ଠିକ ସେମିତି ଏବେ ଆସିଲା କ'ଣ, ସେମ୍ ରହିଛି BSKY ନବୀନ କାର୍ଡ, ଖାଲି ସେମ୍ ରହିଛି BSKY ଆଗାଡ଼ ଲାଗିଯାଇଛି କ'ଣ, ନବୀନ କାର୍ଡ। ତେବେ ଏଇ ନବୀନ କାର୍ଡ କେଉଁମାନଙ୍କୁ ମିଳିପାରିବ ଜାଣି ରଖନ୍ତୁ। ଯେଉଁମାନଙ୍କ ପାଖରେ ରାସନ କାର୍ଡ ରହିଛି, ରାସନ କାର୍ଡ ଥ୍ରୁରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ମିଳୁଥିଲା, କିନ୍ତୁ ଯେଉଁମାନଙ୍କ ପାଖରେ ରାସନ କାର୍ଡ ନାହିଁ, ବାକି ଲୋକଙ୍କୁ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଛନ୍ତି ସେମାନଙ୍କୁ ଛାଡ଼ିଦେବା ପରେ ବାକି ଲୋକଙ୍କୁ ଏଇ ନବୀନ କାର୍ଡ ମଧ୍ୟ ମିଳିଯିବ। ତେବେ ଆମ ମୁଖ୍ୟମନ୍ତ୍ରୀ କହିବା ମୁତାବକ 90% ଲୋକଙ୍କୁ ଏଥର ମିଳିଯିବ, ବାକି ଯେଉଁ 10% ଲୋକ ରହିଲେ ସେମାନେ ରହିଲେ ସରକାରୀ ଚାକିରିଆ ଆଉ ଯେଉଁମାନେ ଟ୍ୟାକ୍ସ ଦେଉଥିବେ। ତେବେ ଏଇ 2 କ୍ୟାଟାଗରୀର ଲୋକଙ୍କୁ ସେ କାର୍ଡ ମିଳିବନି, ବାକି ଅଦରୱାଇଜ ସମସ୍ତେ ଓଡ଼ିଶାରେ ଯେଉଁମାନେ ଅଛନ୍ତି ନବୀନ କାର୍ଡ ପାଇବେ। ଏବେ କଥା ଉଠୁଛି ଏଇ କାର୍ଡଟିକୁ ଆମେ କେମିତି ପାଇବା। ଯେମିତିକି ଆପଣମାନେ ଜାଣିଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯେତେବେଳେ ଆସିଲା କାହାରିକୁ କିଛି କରିବାକୁ ପଡ଼ିନଥିଲା ବା ଆମକୁ କୌଣସି ଆପ୍ଲାଏ କରିବାକୁ ନଥିଲା, ପଞ୍ଚାୟତକୁ ଅଟୋମେଟିକ ଆସିବ, ଆପଣ ସେହି କ୍ଷେତ୍ରରେ ନାମ ଡାକିଲେ, ଏକ କ୍ୟାମ୍ପ ହବ, ଯେମିତି ଦିଆଯାଇଥିଲା ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ, ସେମ୍ ପ୍ରୋସେସରେ ମଧ୍ୟ ନବୀନ କାର୍ଡ ବି ଆପଣଙ୍କୁ ଦିଆଯିବ, ସେଥିପାଇଁ କୌଣସି ଟେନସନ୍ ନାହିଁ, କୌଣସି ମଧ୍ୟ ଆପ୍ଲାଏ ପ୍ରୋସେସ୍ ବି ନାହିଁ। ହୁଏତ ଆଗକୁ ଆପ୍ଲାଏ ପ୍ରୋସେସ୍ ବି ଆସିପାରେ, କିନ୍ତୁ ମତାମତ ଯାହାକି ଆପ୍ଲାଏ ପ୍ରୋସେସ୍ ଆସିବନି, ଆପଣଙ୍କୁ କାର୍ଡ ମିଳିଯିବ। ବାକି ରହିଲା ଏଇ କାର୍ଡରେ କ'ଣ ଲାଭ, ଯୋଉଟାକି ଆପଣମାନେ ଜାଣିଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳୁଛି ଚିକିତ୍ସା କ୍ଷେତ୍ରରେ, ସେମିତି ମଧ୍ୟ ନବୀନ କାର୍ଡରେ ବି ସେମ୍, ଇଏ କାର୍ଡ ସେ କାର୍ଡ ଦୁଇଟି ଯାକ ସେମ୍, ଖାଲି କ'ଣ ବାକି ଯୋଉ ଲୋକ ବଞ୍ଚିଯାଇଥିଲେ ଆଗକୁ ଆସୁଛି ଇଲେକ୍ସନ ନିର୍ବାଚନ, ତେବେ ସେଥିପାଇଁ ସରକାର ଏକ କିଛି ନା କିଛି ତ ଖେଳ କରିବେ, ଯାହା ବି ହଉ ଲୋକମାନଙ୍କୁ କିଛି ତ ହେଲ୍ପଫୁଲ ହେବ। ତେବେ ଯାହା ବି ଏଇଭଳି ଭାବରେ ଯେଉଁମାନଙ୍କ ପାଖରେ ସେ କାର୍ଡ ନାହିଁ, ଏ କାର୍ଡରେ ସେମାନେ ମଧ୍ୟ ଚିକିତ୍ସା ପାଇପାରିବେ, ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କୁ ନବୀନ କାର୍ଡଟିଏ ମିଳିବ। ତେବେ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି କି ନାହିଁ ତା ନିହାତି କମେଣ୍ଟ କରିଦେବେ। ଏହା ଛଡ଼ା ଏହାର ୱେବସାଇଟ ଭିଜିଟ୍ କରିବା ପାଇଁ ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେବେ।